ଏସବୁ 4-5 ବର୍ଷ ତଳର କଥା ବାବୁ। ଆମେ ଏଠୁ ସେଠିକି ରହୁଛୁ। ମତେ ତ ଲାଗୁଛି ଆମେ ଉଡ଼ି ଯାଉଛୁ, ଭାସି ଯାଉଛୁ। କୋଉଠି ଦମ ଧରି ଠିଆ ହେବା ପାଇଁ ଜାଗା ଗୋଟେ ପାଉନୁ ବାବୁ। ଏଠି 4-5 ମାସ ଦିନ ଦିନ କାମ ବି ମିଳେନି ବାବୁ। ଭାରି କଷ୍ଟ ହୁଏ ଚଳିବାକୁ, ଭାରି କଷ୍ଟ। ହେଲେ ଅଡ଼ୁଆ ନଥିଲା ଏଠାରେ ବାବୁ। ଆସିଗଲା ମୋ ଝିଅ, ମୋ ଦିଦି। ତାକୁ ଖୋଜି ଆଣୁଛୁ ବାବୁ, ତାକୁ ଖୋଜି ଆଣୁଛୁ। ସେ ନ ଫେରିଲେ ରହିବ ନାହିଁ ଏ ଜୀବନ, ପବନ ଯିବ ନାହିଁ ଦେହ ଭିତରକୁ। ଆମେ ଦୁହେଁ ମରିଯିବୁ ବାବୁ। ସାହାଯ୍ୟ କରନ୍ତୁ ଏ ମାନଙ୍କୁ। କ'ଣ କରୁଛନ୍ତି ଏ ଲୋକ? ଆପଣ ଜାଣନ୍ତି ଏ ପୃଥିବୀଟା କେତେ ବଡ଼? ବହୁତ ବଡ଼। 12 ବର୍ଷର ଝିଅ ନିଖୋଜ ଏହି ପୃଥିବୀ ଭିତରେ। ତାକୁ କିଏ କୁଆଡ଼େ ନେଲା ତା ମଧ୍ୟ ଜଣା ନାହିଁ। ଦେଖନ୍ତୁ, ସେ ଦାୟିତ୍ୱ ଆପଣଙ୍କର। ଆପଣ ତାକୁ ଖୋଜିବେ ଆଉ ବାହାର କରିବେ। ବାବୁ, ଆପଣମାନେ ହିଁ ଆମ ସାହା ଭରସା। ଆମର ସାହା ଭରସା କେହି ନାହାନ୍ତି। ଆପଣମାନେ ଆମକୁ ସାହାଯ୍ୟ କରନ୍ତୁ ବାବୁ। ହଁ, ହ୍ୟାଲୋ। ହଁ ଆଜ୍ଞା, ନମସ୍କାର ନମସ୍କାର। ହଁ ଆଜ୍ଞା, ମୋର ଠିକ୍ ମନେ ଅଛି। ମୁଁ ଆପଣଙ୍କ ପାଖରେ